Hello guys, good morning. ତ ମୁଁ ଏଠି ସକାଳୁ ଟିକେ ଲେଟ୍ ଉଠିଯାଇଛି ଆଜି, ମାନେ ଅଫିସ୍ ପାଇଁ ମୁଁ ଲେଟ୍ ହେଇଯାଉଛି। ତ ମୁଁ ତରବର ହେଇକି ପଳେଇଲି ଗାଧୋଇବା ପାଇଁ। ତାପରେ ମୁଁ ଏଠି ମୋ କାହ୍ନାକୁ ଦର୍ଶନ କରି ଝିଅ ବନେଇଥିଲି ମୋ ପାଇଁ ବ୍ରେକଫାଷ୍ଟ ଉପମା, ଟିକେ ଖାଇକି ବାହାରି ଗଲି ଅଫିସ୍। ତାପରେ ମୁଁ ଲାଗିଗଲି ମୋ କାମରେ। ଆଉ ଏମାନଙ୍କୁ ଦେଖନ୍ତୁ, ଏମାନେ ଆଇନକ୍ସ ପଳାଇଛନ୍ତି ମୁଭି ଦେଖିବା ପାଇଁ। ଯେହେତୁ ଏମାନେ ଆସିଛନ୍ତି, ତ ମୋତେ ଆଉ ରଖେଇଦେବେନି ଅଫିସ୍। ଚିଲେଇଲେ ଆସ ଆସ ବୋଲି ମୁଁ ଟିକେ ଅଫିସରୁ ବ୍ରେକ୍ ନେଇ ପଳେଇ ଆସିଥିଲି। ତ ଆମେ ଟିକେ ଯାଇଥିଲୁ ଚାଏ ବ୍ରେକ୍, ତ ସେଇଠି ଟିକେ କିଛି ଖାଇ ଦେଇଥିଲୁ। ଆଉ ଏଇଠି ମୁଁ ନିଜକୁ ଦେଖୁଛି, ଦେଖନ୍ତୁ କେତେ ମୋଟା ହେଇଗଲି। ଇଭିନିଂରେ ଟିକେ କଫି ପିଇ ମୁଁ ପଳେଇ ଆସିଲି ଅଫିସରୁ। ଏଇ ରାସ୍ତାଟା ତ ସମସ୍ତେ ଜାଣିଥିବେ, ସବୁବେଳେ ଏଇଟା ସଜା ହେଇକି ରହୁଛି, କାହିଁକିନା ଭୁବନେଶ୍ୱରରେ ବି 12 ମାସ 13 ମେଳା ଲାଗି ହିଁ ରହୁଛି। ମୋର ମେଡ଼ିସିନ ସରିଯାଇଥିଲା, ଏଠି ମେଡ଼ିସିନ ନେଇ ପଳେଇ ଆସିଲି। ମୋ ପାଇଁ କ'ଣ ଆଣିଛି ମୁଁ ଜାଣିନି, ଜାଣିବା ଦରକାର ନାହିଁ, ମୁଁ ଖାଇଦେଲେ ଗଲା। ଏଇଠି ଦେଖନ୍ତୁ, କୁଳାଙ୍ଗର ସାଙ୍ଗମାନେ ମୋ ବାପାଙ୍କ ଦେହ ଭଲ ନାହିଁ ବୋଲି ତାଙ୍କ ପାଇଁ କିଛି ଫ୍ରୁଟ୍ସ ଆଣିଥିଲେ, ମାନେ ଅରେଞ୍ଜ, ଆଉ ତାକୁ ଏମାନେ ହିଁ ଖାଇଗଲେ। ଖାଇକି ଏଠି ମୋରି ବେଡ଼ ତଳେ ଚୋପା ଗଦା କରୁଛନ୍ତି, କହୁଛନ୍ତି ତୁ ଆଉ କିଣି ନେଇଯିବୁ। ତାପରେ ଝିଅର ଏଠି ବଡ଼ ମେହେନ୍ଦି କରୁଛି, କାରଣ ତାଙ୍କ ଭଉଣୀଙ୍କ ବାହାଘର, ତ ସେ ବାହାଘରକୁ ଯିବେ। ପାଦରେ ଏଠି ମେହେନ୍ଦି କରୁଛନ୍ତି ଆଉ ବଡ଼ ବହୁତ ଭଲ ମେହେନ୍ଦି। ସମସ୍ତେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଆମ ଝିଅର ଛଅଟା ଆଙ୍ଗୁଠି ପାଦରେ। ତାପରେ ଆମେ ଏଠି ଡିନରରେ ଖାଇ ଦେଇଥିଲୁ ରୁଟି ଆଉ ବୁଟ ତରକାରୀ। ବଡ଼ ଏଠି ପିଆଜ ଲୁଚଉଛି, କହୁଛି ପିଆଜ ଭିଡ଼ିଓରେ। ଆମେ ତ ଓଡ଼ିଆ ନା, ଖାଇବା ସାଙ୍ଗରେ ପିଆଜ ଟିକେ ନ ଖାଇଲେ ହବ? ଆଜିର ଦିନଟା ମୋର ଏମିତି ହିଁ।